କେମିତି ସେଲିବ୍ରେଟ୍ କଲୁ ମୋ ଅପାର birthday? Hello everyone, welcome to my another mini vlog. ତ ଆଜି ଥିଲା 27 ତାରିଖ ଇଭିନିଂରୁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେହେତୁ 28 ତାରିଖ ମୋ ଅପାର ବାର୍ଥଡେ, ତ ସେଥିପାଇଁ ଢୁନ କ'ଣ କରିଛି ନା, ଏଠି ଓରିଓ ବିସ୍କୁଟ୍ ଆଣିକି ୟୁଟ୍ୟୁବରୁ ଦେଖିଛି ଓରିଓ ବିସ୍କିଟ୍ରେ କେମିତି କେକ୍ ବନାହେବ। ତ ଦେଖିକି ସେ ନିଜେ ହିଁ ଏଇ କେକ୍ଟାକୁ ବନେଇଛି ଆଉ କେକ୍ଟା ବି ପୁରା ପରଫେକ୍ଟଲି ବନିଥିଲା। ତାପରେ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି କେକ୍କୁ ଡେକୋରେଟ୍ କରିବାରେ। ଯେହେତୁ ଢୁନ ଅପାକୁ ଡି ବୋଲି ଡାକେ, ସେଥିପାଇଁ ଆମେ କେକ୍ରେ ଡି ଲେଖିଦେଇଛୁ। ତାପରେ ରାତି 12ଟାରେ ତାକୁ ଭିଡ଼ିଓ କଲ୍ କରିକି ଆମେ କେକ୍ କାଟିଥିଲୁ। ଆଉ ଏଇ ଯେଉଁ ସୁନ୍ଦର କେକ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଅପା କାଟିଥିଲା ସେଠି। ତ କେକ୍ଟା ବହୁତ କ୍ୟୁଟ୍ ହେଇଥିଲା। ଦେନ୍ ତା ପରଦିନ ସକାଳେ ବୋଉ ପ୍ରଥମେ ଯାଇଥିଲା ମନ୍ଦିରରେ ପୂଜା କରିବାକୁ। ତ ସବୁ ବର୍ଷ ଆମ ଜନ୍ମଦିନରେ ବୋଉ ପ୍ରଥମେ ମନ୍ଦିରରେ ଯାଇକି ପୂଜା କରିକି ଭୋଗ କରିକି ଆଣେ। ତାପରେ ମୁଁ ଟିକେ ଗାଧେଇ ପାଧେଇ ଆସିଗଲି ଠାକୁର ଘରକୁ ପୂଜା କରିବାକୁ। କ'ଣ ମୋ ଅପାକୁ ଭଲରେ ରଖନ୍ତୁ ଠାକୁର, ତାକୁ ସବୁ ଖୁସି ଦିଅନ୍ତୁ। ଦେନ୍ ପୂଜା କରିସାରିଲା ପରେ ବୋଉ ଏଠି ଭୋଗ ବନେଇ ଦେଇଥିଲା, ତ ଆମେମାନେ ଭୋଗ ଖାଇଲୁ। ଆଉ ଓଡ଼ିଆ ଘରେ ଜନ୍ମଦିନ ହେବ ଆଉ ଘରେ ପୁରୀ ତରକାରୀ ବନିବନି, ଏଇଟା କ'ଣ ହେଇପାରିବ? ତ ଆମ ଘରେ ବି ସକାଳୁ ସକାଳୁ ବନି ଯାଇଥିଲା ପୁରୀ ଆଉ ମଟର ତରକାରୀ। ଆଉ ମୋ ବୋଉର ତ ହାତ ରନ୍ଧା ଆପଣମାନେ ଖାଇଲେ ହିଁ ଜାଣିବେ ଟେଷ୍ଟଟା। ମୁଁ ତ ପୁରୀ ତରକାରୀ ପେଟେ ଖାଇଦେଲି। ତାପରେ ଢୁନ ଯେଉଁ କେକ୍ ବନେଇଥିଲା, ସେଟା ବି ଥିଲା, ତ ତାକୁ ବି ଖାଇଲି। ଆଉ ଦେଖନ୍ତୁ କେକ୍ର ଲୁକ୍ଟା ଆଉ କେକ୍ଟା କେତେ ସ୍ପଞ୍ଜି ହେଇଛି। ତ ତା ସିଏ ଯେ ଛୋଟ ଛୁଆଟେ, ତ ତା ହିସାବରେ ତ ସିଏ ବହୁତ ଭଲ ବନେଇଥିଲା। ତାପରେ ମୁଁ ଖାଇ ପିଇକି ଚାଲିଲି ଶୋଇବାକୁ। ଆଉ ସେପଟେ ଯେହେତୁ ମୋ ଅପାର ବାର୍ଥଡେ, ତ ସିଏ ଆଜି ଅଫିସରୁ ଛୁଟି ନେଇକି ଯାଇଥିଲା ଟିକେ ବୁଲାବୁଲି ମଜାମସ୍ତି କରିକି ଏନ୍ଜୟ କରିବାକୁ। ତ ଏମିତି କଟିଲା ଆମ ଆଜିର ଦିନ। Thank you for watching.